ଭିଜିଲାନ୍ସ ପଞ୍ଜାରେ ଫାଣ୍ଡି ଅଧିକାରୀ 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଗିରଫ। ଏଭଳି ଘଟଣା ଘଟିଛି ବେଗୁନିଆ ଥାନା ଅନ୍ତର୍ଗତ ଧଳାପଥର ଥାନାରେ। ଧଳାପଥର ଫାଣ୍ଡି ଅଧିକାରୀ ଜଣଙ୍କ ହେଉଛନ୍ତି ଅଶୋକ କୁମାର ପଣ୍ଡା। ସୂଚନା ଅନୁଯାୟୀ ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଆଶିଷ କୁମାର ପଣ୍ଡା ଓ ଭୋଳାନାଥ ବେହେରା ନାମକ ଦୁଇଜଣ ବ୍ୟକ୍ତିଙ୍କ ମଧ୍ୟରେ ଅନେକ ଦିନରୁ ବିବାଦ ଲାଗି ରହିଥିଲା। ଏନେଇ ଭୋଳାନାଥ ବେହେରା ବେଗୁନିଆ ଥାନାରେ ଆଶିଷ କୁମାର ପଣ୍ଡାଙ୍କ ନାମରେ ଏକ ଏତଲା ମଧ୍ୟ ଦେଇଥିଲେ। ତେବେ ଏତଲା ଅନୁଯାୟୀ ଆଶିଷଙ୍କ ନାଁରେ ରୁଜୁ ହୋଇଥିବା ହରିଜନ ଦଫାକୁ କାଟିବା ପାଇଁ ଧଳାପଥର ଫାଣ୍ଡି ଅଧିକାରୀ ଅଶୋକ କୁମାର ପଣ୍ଡା 20,000 ଟଙ୍କା ଲାଞ୍ଚ ମାଗିଥିଲେ। ତେବେ ସେ ଉକ୍ତ ଟଙ୍କା ଲାଞ୍ଚ ନେଉଥିବା ବେଳେ ଖୋର୍ଦ୍ଧା ଭିଜିଲାନ୍ସ ଟିମ୍ ହାତରେ ଧରା ପଡ଼ିଥିଲେ। ସେ ଜଣେ ଆଶିଷ କୁମାର ପଣ୍ଡା, ସେ କଳାପଥର ଧଳାପଥର ଫାଣ୍ଡି ଆଗରେ ତାଙ୍କର ଦୋକାନ ଅଛି। ସେ ତାଙ୍କର ଗୋଟେ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ହୋଇଥିଲା, ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ହୋଇକି ଗୋଟେ କାଉଣ୍ଟର କେସ୍ ହୋଇଥିଲା। ଏଙ୍କ ନାଁରେ ଯେଉଁ କେସ୍ ହୋଇଥିଲା, କେସ୍ ନମ୍ବର 99, ବେଗୁନିଆ ଥାନା କେସ୍ ନମ୍ବର 99 ହୋଇଥିଲା। ସେଇ କେସ୍ରେ ଏଙ୍କୁ ଆରେଷ୍ଟ କରିବେନି ବୋଲି ଆଉ ତା'ର ଦଫା କୋହଳ କରିଦେବେ ବୋଲି ଏଏସ୍ଆଇ ଧଳାପଥର ଫାଣ୍ଡିର ଏଏସ୍ଆଇ ଅଶୋକ କୁମାର ପଣ୍ଡା ତାଙ୍କୁ 20,000 ଟଙ୍କା ଲାଞ୍ଚ ମାଗିଥିଲେ। 25,000 ଟଙ୍କା ମାଗିଥିଲେ, ତା'ପରେ ତାଙ୍କର 20,000 ଟଙ୍କାରେ ଛିଣ୍ଡିଥିଲା। ସେଇ ଇସ୍ୟୁରେ ଆଜି ସେ ତାଙ୍କୁ 20,000 ଟଙ୍କା ଲାଞ୍ଚ ଦେଲାବେଳେ ରେଡ୍ ହ୍ୟାଣ୍ଡରେ ଧରା ପଡ଼ିଲା। ଖୋର୍ଦ୍ଧାରୁ ଧରିତ୍ରୀ ସୁନ୍ଦ୍ରାଏ, କୋଣାର୍କ ନ୍ୟୁଜ୍।